ନମସ୍କାର ଦର୍ଶକ ବନ୍ଧୁ, ମୁଁ ନର୍ମି ଆପଣମାନଙ୍କୁ ମୋ ନର୍ମି ଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବିଶ୍ୱ ପିତୃ ଦିବସ। ସେହି ଅବସରରେ ମୋ ସମସ୍ତ ପିତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ହାପି ଫାଦର୍ସ ଡେ। ଶାସ୍ତ୍ରରେ ଅଛି, ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଶାସ୍ତ୍ରରେ ଅଛି। ଓଡ଼ିଆ ଶାସ୍ତ୍ର କ'ଣ, ସବୁ ଶାସ୍ତ୍ରରେ ଅଛି, ଶ୍ଲୋକରେ ଲେଖା ହେଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରେ ପନ୍ନି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହାର ଅର୍ଥ ହେଉଛି କି ଆମକୁ ପିଲାବେଳେ ପାଠ ପଢ଼ିବା ସମୟରେ କୁହାଯାଇଛି, ଏଇଟା ହିଁ ଆମେ କହୁଥିଲୁ, ଗାଉଥିଲୁ। ଆଉ କୁହାଯାଏ ପିତା ହେଉଛନ୍ତି ଆମର ଧର୍ମ, ପିତା ହେଉଛନ୍ତି ଆମର ସ୍ୱର୍ଗ, ପିତା ବି ହେଉଛନ୍ତି ଆମର ପରମ ପୂଜ୍ୟ। ପିତା ଯଦି ଆମର ଖୁସି ହେବେ ତ ସର୍ବଦେବତା ଖୁସି ହେବେ। ଆଉ ଯେତେବେଳେ ଆମେ ବାପାଙ୍କର ପାଠ ପଢ଼ିବା ସମୟରେ ଯେତେବେଳେ ରଚନା ପଢ଼ୁଥିଲୁ, ସେ ସମୟରେ ଏଇ ଗୀତଟାକୁ ଆମେ ଲେଖୁଥିଲୁ, ଏଇଟା ଆମେ କହୁଥିଲୁ। ଆମ ଶିକ୍ଷକ ବି ଆମକୁ ଏସବୁ ଶିଖେଇଛନ୍ତି। ଆପଣମାନେ ବି ପଢ଼ିଥିବେ, ଆପଣମାନେ ବି ଜାଣିଥିବେ। ଏଇଟା ମୁଁ କହିଲେ ଆପଣମାନେ କହିବେ ଇଏ ରଚନା କହୁଛି। ନା ନା, ରଚନା ନୁହଁ, ଏଇଟା ମୋର ଗୋଟେ ନିଜର ଅନୁଭୂତି। ମୁଁ ଯାହା ମୋର ବୟସ ସମୟରେ ହଉ, ଏବେ ହଉ, ମୁଁ ଯାହା ଅନୁଭବ କରିଛି, ସେଇଥିରୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଆଜି ପିତୃ ଦିବସରେ ଆପଣମାନଙ୍କ ସହିତ ଜଡ଼ିତ ହେଲି। ଖାଲି ଶାସ୍ତ୍ରରେ ନୁହେଁ, ପ୍ରକୃତରେ ତା'ର ମହତ୍ତ୍ୱ ବି ବହୁତ କିଛି ଅଛି। ଆମେ ଗୋଟେ ମା ହିସାବରେ ଗୋଟେ ମାଆକୁ ଯେତିକି ଆଦର, ସ୍ନେହ, ନିଜର ମନର ଭାବ କହିଦେଉ, କିନ୍ତୁ ବାପାଙ୍କ ପାଖରେ ଆମେ ଭୟ କରୁ। କିନ୍ତୁ ବାପା ମା ଆମକୁ ସବୁବେଳେ ସ୍ନେହ ମମତାରେ ବାନ୍ଧିକି ରଖେ। ମାଆର ମମତା ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ବାପା ଆମକୁ ସବୁବେଳେ ତାଗିଦ କରନ୍ତି, କଥାରେ ରୋକଟୋକ ଲଗାନ୍ତି ବୋଲି ଆମେ ଭାବୁ ଯେ ବାପା ଗୋଟେ ଭିଲିଆନ୍, ଯିଏକି ଆମକୁ ଘରେ ଆମକୁ ଡରେଇ ଧମକେଇକି ରଖିଛନ୍ତି। ନା ନା, ଆମକୁ ଆମ ବାପା ମାଆଙ୍କଠୁ ଆମ ବାପା ବହୁତ ଅଧିକ ଭଲ ପାଆନ୍ତି। ମା ପ୍ରକାଶ କରିଦିଏ, କିନ୍ତୁ ବାପା ନା ତାଙ୍କର ମନର ଭଲ ପାଇବାକୁ ପ୍ରକାଶ କରନ୍ତିନି। ଛୁଆ ଯେତେବେଳେ ଜନ୍ମ ହେବ, ସେ ସମୟରେ ଗୋଟେ ବାପାର ମାନସିକତା କିପରି ଥାଏ, ସେଇଟା ଆମେ ଅନୁଭବ କରିପାରିବାନି। ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ଯେତେବେଳେ ମା କିମ୍ବା ବାପା ହେବେ, ସେତେବେଳେ ଗୋଟେ ବାପାର ଭୂମିକା ଆଉ ଗୁରୁତ୍ୱଟାକୁ ସେ ଠିକ୍ ଭାବରେ ବୁଝିପାରେ। ଜଣେ ବାପା ମନରେ ଯେତେବେଳେ ଭାବେ ଯେ ବାପା ମନରେ ଯେତେବେଳେ ହଜାର ପ୍ରଶ୍ନ ମା ଥାଏ, ମୋ ଛୁଆ ଜନ୍ମ ହେବା ପୂର୍ବରୁ ସେ କ'ଣ ଭାବେ, ମୋ ଛୁଆ ସୁସ୍ଥ ହେବ ନା କେମିତି, ଭଲ ହେବ, ଅସୁସ୍ଥ ହେବ, ତାଙ୍କ ଭିତରେ ଗୋଟେ ଚିନ୍ତା ଥାଏ। ସେଇ ସମୟରେ ହିଁ ସେ ବାପା ବନିଯାଆନ୍ତି। ଯେତେବେଳେ ଛୁଆ ଗର୍ଭ ମା ଯେତେବେଳେ ଗର୍ଭଧାରଣ କରେ, ଛୁଆ ଯେତେବେଳେ ଗୋଟେ ମାଆର ଗର୍ଭରେ ରୁହେ, ସେତେବେଳେ ଗୋଟେ ନାରୀ ଯେମିତି, ଝିଅ ଯେମିତି ମା ହେଇଯାଏ, ଠିକ୍ ସେଇଭଳି ଗୋଟେ ବାପା ମଧ୍ୟ ସେ ସମୟରୁ ଗୋଟେ ବାପା ହେଇସାରିଥାଏ ଅଲରେଡ଼ି। ତା ମନରେ ଗୋଟେ ଚିନ୍ତାଧାରା ଆସିଥାଏ କି ମୋ ଛୁଆ କେମିତି ହେବ, ସେ ସୁସ୍ଥ ହେବ ନା ଅସୁସ୍ଥ ହେବ। ତା ମନରେ, ତାଙ୍କ ମନରେ, ଗୋଟେ ପୁରୁଷମାନଙ୍କ ମନରେ ଗୋଟେ ଭାବନା ଥାଏ, ମୁଁ ଭଲ ବାପା ହେଇପାରିବି ତ, ଆଉ ତାର ପ୍ରତି ମୋର ଦାୟିତ୍ୱ ଠିକ୍ସେ ମୁଁ ନିର୍ବାହ କରିପାରିବି ତ, ମୁଁ ଗୋଟେ ଭଲ ବାପା ହେଇପାରିବି ତ? ଛୁଆ ଯେତେବେଳେ ଜନ୍ମ ହେବ, ସେତେବେଳେ ଛୁଆର ପ୍ରଥମ କାନ୍ଦ ଯେତେବେଳେ ଗୋଟେ ପୁରୁଷ କାନରେ ପଡ଼େ କିମ୍ବା ଗୋଟେ ବାପା କାନରେ ପଡ଼େ, ସେ ସବୁ ଚିନ୍ତା ମୁହୂର୍ତ୍ତରେ ଖୁସିରେ ପରିଣତ ହୋଇଯାଏ। ସେହି କ୍ଷଣରେ ସେ ଜଣେ ସୁସ୍ଥ ପୁରୁଷ ଅନୁଭବ କରନ୍ତି ଯେ ତାଙ୍କ ଜୀବନର ସବୁଠାରୁ ବଡ଼ ଦାୟିତ୍ୱ ଆଉ ସବୁଠାରୁ ବଡ଼ ଉପହାର ତାଙ୍କୁ ମିଳିଯାଇଛି। ଛୁଆ ଜନ୍ମ ହେବା ପୂର୍ବରୁ ବାପା ଭବିଷ୍ୟତକୁ ଅନେଇ, ଛୁଆର ଭବିଷ୍ୟତକୁ ଅନେଇ ଚିନ୍ତା କରନ୍ତି କି, କିନ୍ତୁ ଛୁଆ ଜନ୍ମ ହେଲା ପରେ ସେହି ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଜୀବନ ଭାରି ସଂଘର୍ଷମୟ ହୋଇଥାଏ ଗୋଟେ ବାପାଙ୍କର। ଆଉ ତା ସହିତ ବହୁତ କିଛି ଅଛି, ସେଥିରୁ ମୁଁ କିଛି କହିବାକୁ ଚାହୁଁଛି। ଛୁଆ ଯେତେବେଳେ ପ୍ରଥମ ଥର ପାଇଁ ଆଖି ଖୋଲେ, ସେତେବେଳେ ସେ ଜଣେ ପୁରୁଷ, କେବଳ ବାପା ନୁହେଁ, ସେ ଜଣେ ଦାୟିତ୍ୱବାନ ରକ୍ଷକ ସାଜିରେ ପରିଣତ ହୁଅନ୍ତି। ଛୁଆର ପ୍ରଥମ କାନ୍ଦଣା ଶୁଣି ବାପାଙ୍କ ହୃଦୟରେ ଜନ୍ମ ନେଉଥିବା ଅନେକ ସ୍ପଷ୍ଟ ଆଶା ଓ ଦାୟିତ୍ୱ ମଧ୍ୟ ଭରି ହୋଇଥାଏ। ସେହି ଛୋଟ ହାତଟି ବାପାଙ୍କର ଆଙ୍ଗୁଠିକୁ ଧରିବା ମାତ୍ରେ ସେ ନିଶ୍ୱାସ ନେଇଥାଏ, ଏହି ଛୁଆର ସବୁ ଖୁସି ପାଇଁ ମୁଁ ଜୀବନ ଭରି ସଂଘର୍ଷ କରିବି। ଛୁଆ ଜନ୍ମ ହେବା ପରେ ବାପାଙ୍କର ନିଜର ସ୍ୱପ୍ନ ଛୋଟ ହେଇଯାଏ। ବାପା ଯେଉଁ ସ୍ୱପ୍ନ ଦେଖିଥାଏ, ସେ ଛୋଟ ହେଇଯାଏ। ସବୁଠାରୁ ସନ୍ତାନର ସ୍ୱସ୍ଥ ହିଁ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହୋଇଯାଏ। ଜଣେ ବାପା ସାହିତ୍ୟିକ ଶକ୍ତି, ସାହିତ୍ୟକାର ଶକ୍ତି ତାଙ୍କ ହାତରେ ନୁହେଁ, ତାଙ୍କ ସନ୍ତାନର ଭବିଷ୍ୟତ ପାଇଁ ଥିବା ଅସୀମ ଚିନ୍ତା ଓ ଭଲ ପାଇବା ରହିଥାଏ। ଯେତେ ଦିନ ମୋ ଛୁଆ ଜନ୍ମ ନେଲା, ଯେବେଠୁ ମୋ ଛୁଆ ଜନ୍ମ ନେଲା, ସେହିଦିନ ମୁଁ ଆଉ କେବଳ ନିଜ ପାଇଁ ବଞ୍ଚିଲି ନାହିଁ, ମୋ ପ୍ରତ୍ୟେକ ନିଶ୍ୱାସ ତାର ଖୁସି ହୋଇଗଲା। ବାପାମାନେ ଏଇଆ ଚିନ୍ତା କରନ୍ତି। ତାପରେ ଆଉ କିଛି, ବହୁତ କିଛି ଅଛି ବାପାଙ୍କ ବିଷୟରେ କହିବା ଅବର୍ଣ୍ଣନୀୟ, ତଥାପି ବି ମୁଁ କିଛି କହୁଛି। ବାପା ହେଉଛନ୍ତି ସେହି ଛାୟା, ଯାହାର ନିଜର ଖରାରେ ରହି ସନ୍ତାନକୁ ଥଣ୍ଡା ପବନ ଦିଅନ୍ତି। ମୋ ଜୀବନର ପ୍ରଥମ ହିରୋ ବା ସମସ୍ତଙ୍କର ପୁଅ କିମ୍ବା ଝିଅ, ସମସ୍ତଙ୍କର ଜୀବନର ପ୍ରଥମ ହିରୋ ହେଉଛନ୍ତି ତାଙ୍କ ବାପା। ଆଉ ସିଏ ହେଉଛନ୍ତି ପ୍ରଥମ ଶିକ୍ଷକ, ବାପା ବି ହେଉଛନ୍ତି ଆମର ଗୋଟେ ପ୍ରଥମ ଶିକ୍ଷକ, ଯାହାକୁ ବି ଆମେ ବହୁତ କିଛି ଶିଖିଥାଉ। ବାପାଙ୍କର ଭଲ ପାଇବା କେତେ କେବେ ବି ଶବ୍ଦରେ ଦେଖାଯାଏ ନାହିଁ, କିନ୍ତୁ ତାଙ୍କର ପ୍ରତ୍ୟେକ ତ୍ୟାଗର ସେହି ସ୍ନେହକୁ ଲୁଚି ରହିଥାଏ। ଦୁନିଆ ବଦଳି ଯାଇପାରେ, କିନ୍ତୁ ବାପାଙ୍କର ଆଶୀର୍ବାଦ କେବେ ବଦଳେ ନାହିଁ। ବାପାଙ୍କର ନିରବତାରେ ମଧ୍ୟ ସନ୍ତାନ ପାଇଁ ଅସୀମ ସ୍ନେହ ଓ ଚିନ୍ତା ରହିଥାଏ। ଜଣେ ବାପା ନିଜ ଖୁସିକୁ ତ୍ୟାଗ କରି ସନ୍ତାନର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ମୁହଁରେ, ସନ୍ତାନ ମୁହଁରେ ହସ ଦେବା ପାଇଁ ଦେଖିବାକୁ ଚାହିଁ ବସିଥାନ୍ତି। ବାପା ହେଉଛନ୍ତି ସେହି ପୁସ୍ତକ ଯାହାର ପ୍ରତ୍ୟେକ ପୃଷ୍ଠାରେ ତ୍ୟାଗ, ସଂଘର୍ଷ ଓ ଭଲ ପାଇବା ଲେଖାଇଥାଏ। ଆଉ ପ୍ରତ୍ୟେକ ଛୁଆଙ୍କର ସଫଳତା ପଛରେ ଯଦି କାହାର ନିରବ ପ୍ରାର୍ଥନା ରହିଛି, ସେ ହେଉଛନ୍ତି ବାପା। ବାପାଙ୍କର ଭଲ ପାଇବା ସମୁଦ୍ର ପରି ଗଭୀର, ଆକାଶ ପରି ବିଶାଳ ଓ ଭଗବାନଙ୍କର ଆଶୀର୍ବାଦ ପରି ଅମୂଲ୍ୟ। ବାପା ଥିଲେ ଘରେ କେବେ ଘର ନୁହେଁ, ସେ ସୁରକ୍ଷା, ସ୍ନେହ, ଆଶାର ଏକ ଦୁନିଆ ହୋଇଥାଏ। ଆଉ ବାପାଙ୍କର ଭଲ ପାଇବା ସେ ବାହାରକୁ ପ୍ରକାଶ କରନ୍ତିନି, କିନ୍ତୁ ତାଙ୍କ ମନ ଭିତରେ ବହୁତ ଭଲ ପାଇବା ଥାଏ। ପିଲାମାନଙ୍କର ଭଲ ଚିନ୍ତା କରିବା, ସେମାନେ କେମିତି ଭଲ ରହିବେ, ଭଲ ଖାଇବେ, ଭଲ ପାଠ ପଢ଼ିବେ, ମଣିଷ ହେବେ ଆଉ ଆଗକୁ ସେମାନଙ୍କର ଉନ୍ନତି ହେବ, ଭବିଷ୍ୟତକୁ ତାଙ୍କର କୌଣସି ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସବୁବେଳେ ବାପା ଦାୟିତ୍ୱବାନ ହେଇକି ଜାଗ୍ରତ ଅନେଇକି ବସିଥାନ୍ତି। ଯେତେବେଳେ ଯେଉଁମାନଙ୍କର ହାତରୁ ଅଧା ସମୟରେ ତାଙ୍କର ବାପାଙ୍କର ହାତରୁ ଛାୟା ଚାଲିଯାଏ ନା, ସେମାନେ ପ୍ରକୃତରେ ଜାଣିଥାନ୍ତି କି ବାପା କ'ଣ। ଆମେ ଆମ ପାଖରେ ଯେତେବେଳେ ଅମୂଲ୍ୟ ସମ୍ପଦ ଥାଏ, ଆମେ ତାକୁ ବୁଝିପାରୁନା, କିନ୍ତୁ ଯେତେବେଳେ ହୀରାଟା ଆମ ପାଖରୁ ଚାଲିଯାଏ, ସେତେବେଳେ ଅନ୍ୟମାନେ ଅନୁଭବ କରନ୍ତି କି ପ୍ରକୃତରେ ତା'ର ମୂଲ୍ୟ କ'ଣ ଥିଲା। ଦୟାକରି ମୁଁ ପ୍ରଥମରୁ ମୁଁ ଆପଣମାନଙ୍କୁ ଏଥିରେ ଗୋଟେ ଜିନିଷ କହି ରଖିବାକୁ ଚାହିଁବି କି ଆପଣମାନେ ଯାହା କରନ୍ତୁ, କିନ୍ତୁ ବାପା ମାଆଙ୍କୁ ହତାଦର କେବେ କରନ୍ତୁ ନାହିଁ। ପିତାମାନଙ୍କର ତ୍ୟାଗ, ପିତାଙ୍କର ଭଲ ପାଇବାକୁ ନେଇକି ଗୋଟିଏ ଦିନ ପାଳନ କରାଯାଏ, ଯେଉଁଟାକି ବିଶ୍ୱ ପିତୃ ଦିବସ ରୂପେ ତାକୁ ପାଳନ କରାଯାଏ ଆଜିର ଦିନଟିକୁ। କିନ୍ତୁ ମୁଁ ଏଥିରେ ଗୋଟେ କଥା କହି ରଖିବାକୁ ଚାହିଁବି କି ଗୋଟେ ଦିନ ପିତୃ ଦିବସ ନୁହେଁ, ପ୍ରତ୍ୟେକ ଦିନ ହିଁ ପିତୃ ଦିବସ, ମାତୃ ଦିବସ, ଆମେ ଯେଉଁ ଦିବସ ପାଳନ କରୁଛୁ। ତଥାପି ଯେହେତୁ ଗୋଟେ ବିଶ୍ୱରେ ଗୋଟେ ଦିନକୁ ପିତୃ ଦିବସ ରଖାଯାଇଛି, ଆମେ ତ ପାଳିବା ନିଶ୍ଚିତ, କିନ୍ତୁ ପ୍ରତ୍ୟେକ ଦିନ ମନରେ ଭାବିବା ଉଚିତ କି ପ୍ରତ୍ୟେକ ଦିନ ହେଉଛି ଆମ ପାଇଁ ଆମ ବାପା ମା' ସବୁବେଳେ ସ୍ପେଶିଆଲ। ଆଉ ସମସ୍ତେ ବାପା ମାଆଙ୍କୁ ସେତିକି ସମ୍ମାନ, ଆଉ ଗୋଟେ ଦିନ ଷ୍ଟାଟସ୍ ରଖିଦେଲେ ଯେ ପିତୃ ଦିବସ ସେଇଟା ନୁହଁ, ପ୍ରତ୍ୟେକ ଦିନ ବି ଆପଣମାନେ ନିଜ ବାପା ମାଆଙ୍କୁ ସ୍ନେହ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜିର ଦିନ କାଲିକୁ ଆସିବ ନାହିଁ। ଭଗବାନ ନ କରନ୍ତୁ ଆଜି ଆପଣମାନଙ୍କୁ ବାପା ମାଆର ସୁଖ ମିଳୁଛି, ଗୋଟେ ହୁଏତ ଦିନ ଆସିବ ଆପଣମାନଙ୍କୁ ସେ ସୁଖ ଆପଣମାନଙ୍କ ପାଖରେ ରହିନପାରେ, ଆପଣ ତାକୁ ବହୁତ ଖୋଜିପାରନ୍ତି କି। ସେଥିପାଇଁ ଆମେ ପ୍ରତ୍ୟେକ ଦିନକୁ ମାତୃ ଦିବସ ଆଉ ପିତୃ ଦିବସ ରୂପେ ପାଳନ କରିବା ନିହାତି ଜରୁରୀ। ବାପା ମାଆଙ୍କ ପାଇଁ କିଛି କରିବା ଆବଶ୍ୟକ। ବାପା ମାଆଙ୍କୁ କିଛି ନ କରିଲେ ଭକ୍ତି, ଆଉ ବହୁତ କିଛି କହିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ଆଉ ସମସ୍ତଙ୍କୁ ପିତୃ ଦିବସର ପୁଣି ଥରେ ବିଶ୍ୱରେ ଥିବା ମୋ ପିତା ବୋଲି ନାହିଁ କି ବିଶ୍ୱରେ ଥିବା ସମସ୍ତ ପିତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଦିନ ଯେମିତି ପିତୃ ଦିବସ ଆମେ ପାଳନ କରୁଛୁ, ପ୍ରତ୍ୟେକ ଦିନକୁ ବାପା ମାଆଙ୍କ ସହିତ ସମୟ ଦିଅନ୍ତୁ, ସମୟ ଅତିବାହିତ କରନ୍ତୁ। ଏତିକି କହିକି ମୁଁ ମୋର ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓରୁ କିଛି ଭଲ ଲାଗିଥାଏ, ମୋ କଥା କିଛି ଆପଣମାନଙ୍କୁ ଯଦି ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ମୋ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଗିଣୀ।